ଆଉ ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ମୁଁ ଭୁଲି ଯାଇଥିଲି। ଅଲ୍ ଓଡ଼ିଶା ଭାଇମାନଙ୍କୁ ମୋର ଅନୁରୋଧ, ଭାଇମାନେ ଚାକିରି ଗୋଟେ ଏମିତି ଜିନିଷ ଯୋଉଟାକି ଲାଇଫରେ ମାନେ ବହୁତ ପିଲା ବହୁତ ସାରା କଷ୍ଟ କରୁଛନ୍ତି ଆଉ ବହୁତ ସାରା କଷ୍ଟ କରିକି ମଧ୍ୟ ପାଉନାହାନ୍ତି। କାହିଁକି ନା ଧରି ନିଅନ୍ତୁ ଏବେ କ'ଣ ଟେଷ୍ଟର ପରି ଲୋକ ଇଲେକ୍ଟ୍ରି ଆଉଛି କି ନାହିଁ ଟେଷ୍ଟିଂ ଯେମିତି କରୁଛନ୍ତି ସେମିତି ଜବ୍ ପାଇଁ ଟେଷ୍ଟିଂ କରୁছে। ଭାଇ ଜଣେ ଗୋଟେ ବଡ଼ ପୋଷ୍ଟ ଅଛ କି କୋଉ ପୋଷ୍ଟ ଅଛ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ, ଭାଇ ତମେ ଜବ୍ ତ କରିବନି ତ ସେ ଜବ୍ରେ କାହିଁକି ଫର୍ମ ପକେଇବ କହିଲ? ତମେ ଯୋଉ ଫର୍ମ ପକେଇବ ତ ସେଇ ଫର୍ମ ପକେଇବ ତୁମେ ଜାଣିବାକୁ ଚାହୁଁଛ ଯେ ମୁଁ ପାଇବି କି ନାହିଁ ନର୍ମାଲି ମାନେ ଫର୍ମରେ ପକେଇ ଦଉଛ ମୁଁ ଜବ୍ କରିବି ତ ଯେତେବେଳେ ତମେ ମାନେ ଜବ୍ରେ ଫର୍ମ ପକେଇ ଦଉଛ ତ ସେଇ ଟାଇମ୍ରେ ଆପଣ ରିଟର୍ନ ପ୍ରଥମେ ହଉଛି। ରିଟର୍ନ ହେଲା ପରେ ଭାଇ ଦେଖ ଯେତେ ପିଲା ନେବା କଥା ସେ ନେଉଛି କିନ୍ତୁ ଭାଇ ଆପଣ ମାନେ ଯୋଉମାନେ ଇଣ୍ଟରେଷ୍ଟେଡ୍ ରିଟର୍ନ ଏକ୍ଜାମ ପାସ୍ କରିଗଲେ ହାଇ ମାର୍କ ଆଣିଲେ ତାପରେ ଫିଜିକାଲ ଦେଲେନି କି ଫିଜିକାଲ ଦେଲା ପରେ ଜଏନିଂ କଲେ ତ ତାଙ୍କ ପୋଷ୍ଟ ଭାଇ ଖାଲି ରହିଛି। ତ ଗୋଟେ କି 10ଟା କି 12ଟା ଯେତେ ପିଲା ଥିବେ ତ ସେମାନେ ମାନେ ଅସୁବିଧାର ସମ୍ମୁଖୀନ ହେବେ। ଯେମିତି କାହାର ହାଇଟ୍ ନଥିବ ସେ ଫର୍ମ ପକେଇଦେବ କିନ୍ତୁ ତା ରିଟର୍ନରେ ଭଲ ସେ ରିଟର୍ନ ଭଲ କହିଦେବ କିନ୍ତୁ ହାଇଟ୍ ହବନି। ଭାଇ ଦୟାପୂର୍ବକ ମୁଁ ରିକ୍ୱେଷ୍ଟ କରୁଛି ଯଦି ଆପଣ ମାନଙ୍କର ଏଇ ଫାର୍ମରେ ଯୋଗ୍ୟତା ନାହିଁ ହାଇଟ୍ ୱେଟ୍ ଯୋଗ୍ୟତା ନାହିଁ ତ ପ୍ଲିଜ ଭାଇ ଆପଣ ମାନେ ଫର୍ମ ପକାନ୍ତୁ ନାହିଁ। ଧରନ୍ତୁ ଗୋଟେ ସିଏମ୍ କି ଅଧ ସିଏମ୍ ସେଇଟା ଅଲଗା କଥା ଭାଇ ଚେଷ୍ଟା କରିବେ କିନ୍ତୁ ଯାହାର ଟୋଟାଲି ହାଇଟ୍ ନାହିଁ ଭାଇ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ ସେଇଠି ଫର୍ମ ପକାନ୍ତୁ ନାହିଁ। ଏବଂ ନେକ୍ସଟ ହେଉଛି ଭାଇମାନେ ଯେଉଁମାନେ ମାନେ ଅଲଗା ଜାଗାରେ ଜବ୍ କରୁଛନ୍ତି ଭାଇ ପ୍ଲିଜ୍ ଟ୍ରାଏ କରନ୍ତୁ ନାହିଁ କାହିଁକି ନା ଓଡ଼ିଶାରେ ବହୁତ ସାରା କମ୍ ପୋଷ୍ଟ ବାହାରୁଛି। ଏବଂ ଯେମିତି ଆପଣ ଓଡ଼ିଶା ପୁଲିସରେ ଆପଣ ଜାଣିଥିବେ ମୁଁ ବାକି ଡିଷ୍ଟ୍ରିକ୍ଟ ଜାଣିନି ସମ୍ବଲପୁର ଡିଷ୍ଟ୍ରିକ୍ଟ କଥା ସମ୍ବଲପୁରରେ ଟୋଟାଲ 150 ପୋଷ୍ଟ ଥିଲା ଓଡ଼ିଶା ପୁଲିସ କିନ୍ତୁ ପିଲା ତ ପୋଷ୍ଟ ଫୁଲ୍ ଫିଲ୍ଅପ୍ ହୋଇଗଲେ କିନ୍ତୁ ଝିଅମାନଙ୍କ ପୋଷ୍ଟ 50ରୁ ଓନ୍ଲି 5ଟା ଝିଅ ହିଁ କ୍ୱାଲିଫାଏ ଏବଂ 45 ପୋଷ୍ଟ ଏବେ ବି ଖାଲି ପ୍ଲିଜ ଭାଇ ସେମିତି କରନ୍ତୁ ନାହିଁ। 45 ପୋଷ୍ଟ ଖାଲି ରହିଲା ପରେ ବି ନେକ୍ସଟ ଚାନ୍ସ ସେ ଦେଲାନି ସେମିତି ଫାୟାରମ୍ୟାନରେ ସେ ଦେବନି। ଯାହାର ଯୋଗ୍ୟତା ନାହିଁ ସେ ପ୍ଲିଜ ଫର୍ମ ପକାନ୍ତୁ ନାହିଁ ଏବଂ ଯିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ସେମାନଙ୍କୁ ବି ଅନୁରୋଧ କରୁଛି ଭାଇ ଯୋଡ଼ିକି ଅନୁରୋଧ କରୁଛି ଭାଇ ସେମାନେ ଫର୍ମ ପକାନ୍ତୁ ନାହିଁ କାହିଁକି ନା ବହୁତ ସାରା ପିଲା ଜବ୍ ପାଇବା କଥା ସେମାନେ ଜବ୍ ପାଇ ପାରୁନାହାନ୍ତି। ଆପଣ ଯଦି ଆକ୍ଚୁଆଲି ଅନ୍ୟ ଜବ୍ କରୁଛନ୍ତି ଆପଣ ଚାହୁଁଛନ୍ତି ମୁଁ ନେକ୍ସଟ ଏ ଜବ୍ କରିବି ତ କରନ୍ତୁ କିଛି ମନା ନାହିଁ। କାହାକୁ ମାନେ ଇଣ୍ଡିପେଣ୍ଡେଣ୍ଟ ଲାଇଫ ସମସ୍ତଙ୍କୁ ଦିଆହଉଛି ସମସ୍ତେ କରିବି କିନ୍ତୁ ଭାଇ ଆପଣ ଟେଷ୍ଟ କରିବା ପରେ ପକଉଛନ୍ତି ଆଉ ଜବ୍ କରୁନା ସେଟା କରନ୍ତୁ ନାହିଁ ଭାଇ। ସେଟା କଲେ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି ସେଇଟା ଭାଇ ପ୍ଲିଜ କର ପ୍ଲିଜ। ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହ୍ୟାପି ଜନ୍ମାଷ୍ଟମୀ। ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଅଲ୍ ଓଡ଼ିଶା ପିଲା ଡେଲି ମ୍ୟାକ୍ସିମମ୍ 500ରୁ 1000 ପିଲା ଫୋନ୍ କରୁଛନ୍ତି ଯେହେତୁ ମୁଁ ଆପଣମାନଙ୍କୁ ନମ୍ବର ଦେଇଛି ତ ମୁଁ ମୋ ପକ୍ଷେ ମଧ୍ୟ ସମ୍ଭବ ହୋଇପାରୁନି ଯେ ମୁଁ ଆପଣମାନଙ୍କୁ ସମସ୍ତଙ୍କ ଫୋନ୍ ରିସିଭ୍ କରିକି ମୁଁ ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବି କିନ୍ତୁ କେତେକ ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆପଣମାନେ ମୋତେ ମେସେଜ୍ ଏବଂ ଫୋନ୍ ଦ୍ୱାରା କହିଛନ୍ତି ଯେଉଁଟାକି ମୁଁ ଆପଣମାନଙ୍କୁ ସେଇ କେତେକ କଥା ଆପଣମାନଙ୍କୁ କହିବି। ଯେମିତି ଆପଣ ଜାଣିଥିବେ ଯେ ଆମର SCBC ସୋସିଆଲ ଏଜୁକେସନ୍ ବ୍ୟାକୱାର୍ଡ଼ କ୍ଲାସେସ୍ ଯେଉଁ ପୋଷ୍ଟ ବାହାରିଛି ତ ତାର ଏଜ୍ ସେ ଦେଇନଥିଲା ଯେଉଁଟାକି ଆପଣ ଜାଣିଥିବେ ତାର ଏଜ୍ ମ୍ୟାକ୍ସିମମ୍ ଥିଲା 25 ଇୟର୍ ୟୁଆର୍ରେ ପକାଇ ପାରିବେ। ତ ସେଇଟା ଆମେ ଯେମିତି ସେମିତି କରିକିରି ଆମେ ଆପଣମାନଙ୍କୁ ହେଲ୍ପ କରିକି ସେଇଟା କଲୁ ଏବଂ ବହୁତ ସାରା ଭାଇମାନଙ୍କର ହେଲ୍ପ ବି ଆମ ପାଖକୁ ଆସିଥିଲା ଏବଂ ବହୁତ ମାନେ ଭଲ ଲୋକମାନେ ଅଛନ୍ତି ଯେଉଁ ଆମର କଟକରେ ମାନେ ହେଲ୍ପ କରିଥିଲେ। ତ ସେଇଠି ଯେଉଁ ହେଲ୍ପ କରିଥିଲେ ତ ଏବେ ରହୁଛି ଯେ ହେଲ୍ପ କଲା ପରେ SCBC ତ ବାହାରିଗଲା ଠିକ୍ ଅଛି ତ ପିଲାମାନେ କହୁଛନ୍ତି ଭାଇ ଯଦି ଆମର ଅଲ୍ ଓଡ଼ିଶାରେ ଯଦି 100ଟା ମାନେ 100ଟା ପୋଷ୍ଟ ବାହାରିଲା ତ ଯେଉଁ ୟୁଆର୍ର ଭ୍ୟାକେନ୍ସି ଯେତେ ରହିବା କଥା SCBC ST SC ତାର କିଛି ଗୋଟେ ପରସେଣ୍ଟେଜ୍ ରୁହେ ନା ନାହିଁ। ଧରି ନିଅନ୍ତୁ ଯଦି SCBCର 22% ରହୁଛି ମୁଁ ଜାଣିନି କେତେ ପରସେଣ୍ଟ, STର ଧରି ନିଅନ୍ତୁ 27% ଏବଂ SCର ଧରି ନିଅନ୍ତୁ 30%। ତ ସେଇ ପରସେଣ୍ଟ SCBCରେ କୁଆଡ଼େ ଗଲା, ସେ ପୋଷ୍ଟ କୁଆଡ଼େ ଗଲା? ଭାଇ ଏତେ ସାରା ପୋଷ୍ଟ ବାହାରିଛି 800,000 ପୋଷ୍ଟ ବାହାରିଛି ତ ସେଥିରେ SCBC ପୋଷ୍ଟ ନାହିଁ। ତ ଏଥିରୁ ଆମେ କ'ଣ ମାନେ ପିଲାମାନେ ସବୁ କହୁଛନ୍ତି ଯେ ଭାଇ ଏତେ ସାରା ପୋଷ୍ଟ ବାହାରିଛି ତ SCBC ପୋଷ୍ଟ ନାହିଁ କେମିତି କରିବୁ? ତ ଠିକ୍ ଅଛି ୟୁଆର୍ରେ ଆପଣମାନେ ଜବ୍ ଦେଇକି ପାଇପାରିବେ କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ମାନେ ତାର କର୍ତ୍ତବ୍ୟ ନାହିଁ କି ଯେ SCBC ପୋଷ୍ଟ କିଛି ନା କିଛି ତାର ରିଜର୍ଭେସନ୍ ଦେବା କଥା ତ ସେ ତ ଦେଲାନି ଛାଡ଼ନ୍ତୁ ସେ ଗଲା। ପୁଣି ନେକ୍ସଟ ରହୁଛି ଆଉ ଗୋଟେ ସାଇଡ଼୍ ପ୍ରୋବ୍ଲେମ୍। ଭାଇ ଆପଣମାନେ ଯେଉଁ ଏଇ ଯେଉଁ ଆମର ସାଇଟ୍ ବନାଉଛନ୍ତି କ'ଣ ମାନେ ସେଇଠି କ'ଣ ମାନେ ଏକ୍ସପିରିଏନ୍ସ ଲୋକ ନାହାନ୍ତି କି?
जोटाकि मैंने से बाहर कर भाई से लिखुच +2 डॉक्यूमेंट्स एंड मैट्रिक डॉक्यूमेंट से मार्कशीट अपलोड करवार अच्छी ना बोर्ड सर्टिफिकेट अपलोड करा से किसी तो इनफर्मेशन देन से लिखा था स्पेसिफिक लिखा था ये प्लीज अपलोड योर मार्कशीट की प्लीज अपलोड योर सर्टिफिकेट बोली से कौन नॉर्मली लिखिदेच जे अपलोड योर 10th SSC डॉक्यूमेंट अपलोड योर CHSC डॉक्यूमेंट हाँ এটা कौन मैंने এটা कौन लिखुन मैं पिला मैंने केमी जानवे से कौन भगवान की जे जानी पकेबे जे एटा माने आपणकर मार्कशीट डाउनलोड करेंगे कि +2 अपलोड करेंगे तो एमती विभिन्न प्रकार प्रोब्लेम रोचे साइड से तो बहुत माने खतरनाक कथा रोचे तापर एवं रोचे आमर पिला माने फोन कर भाई आमर कोविड एज कौन हम तो भाई ना आपड़ जानते कोविड एज कौन हम ना मुझे जानी कि आम आप जमी जानी आम जो केस देचु तो कोर्ट जो केस देचु तो फाइल भी ना ना मुझे जानी तो मुझे सार को पचारिकी बुझी जे सार आप आमर केसटा फाइल ना है तो से बुझी तो जदि फाइल हो तो ताकि समय लगे जो कोर्टर जो प्रोसेस रोचे तार कि माने रे केबेटू कौन कौन हो माने केबे जजमेंट आसो से आपन भी जाना मुझे जाना तो सेटा आम पचारिकी बुझा कौन हो आपण मानक आ गोटे इनफर्मेशन देवाक चाहूँगी आपड़ पढ़ापढ़ी कंटिन्यू रखु आपड़ एज बढ़ सुनिश्चित बढ़ कोविड एज निश्चय गवर्नमेंट दब कहीं ओडिशा पुलिस जेहेतु देती कोविड एज तो आपण को फायरमैन रे मध्य कोविड एज दब ठीक अच्छे तो आपण मैंने फायरमैन रे कोविड एज दिंतु एवं कोविड एज आपड़ से भी आप कोविड एज निश्चय पाइबे सुनिश्चित पाइबे आपण मैंने दयापूर्वक जो मानकर एज होनी से मैंने पढ़ापढ़ी करूँ और रनिंग एवं आप फिजिकल एक्सरसाइज कंटिन्यू करूँ पर कहे नहीं भाई कही नी आम भाई सागे सागे आप प्रिपेरेसन कर पारि नथिलु आ गोटे कथा रोचे जे आपण मैंने एबे जो माने आप जिते भी पिला अच्छा प्रैक्टिस कंटिन्यू रखु प्रैक्टिस आम देखो आजिकल पाठ पढ़ा कौन से बड़ कथा नुह जमीक आप जापारे यूट्यूब गोटे एमती प्लाटफर्म जो आप ऑलराउंडर आप बही न पढ़ी भी आप पढ़ी पारे किंतु आपन को यूट्यूब चैनल कौन कहे से कौन पढ़ा पड़ो से आप जान रखु मु रेकमेंडेड करी जे आमर जमीक O-Triple आमर जमी ऑन एकेडमी रोचे जमी प्लाटफर्म हो ना ना से ऑन एकेडमी आप पढ़ापढ़ी करूँ ऑन एकेडमी पढ़ापढ़ी करूँ जमीक आम अमीय सार अच्छा तो आप गाइडेंस ले पारे तो आप ऑन एकेडमी जाकि अमीय सार वीडियो देखिपारे से अमीय सार भी आप गाइड करें नेक्स्ट रोचे जे आमर पढ़ापढ़ी तो आप गाइड करें तो आपण माने जदि चाहूँगी जे आमर ऑल ओडिशा पिला गोटे ग्रुप करवा और से आम सब मिसिकी पढ़ा तो आप गोटे ग्रुप कर किसी असुविधा ना आम से पर्सनाल डिस्कसन कर आम से पर्सनाल डिस्कसन करके आम पढ़ी पार कहाँ कौन असुविधा होचे से माने पढ़ी पार तो से ग्रुप जदि आपण माने माने जदि क्रिएट करने को चाहूँगी तो मो नंबर आप रखी 9178705774 ये नंबर आप कॉल करूँ इंटरेस्टेड ऑल पर्सन मु हेल्प करी जे आम जिते भी एक ग्रुप रे आम पिला रहा समस्त जॉब करवा इंक्लूडिंग एनी माने गोटे भी पिला माने सक्सेस जमी न समस्त सक्सेसफुल हे तो आम गोटे ग्रुप करूँ एवं जो बहुत जल्दी से ऑल PDF ऑल जहाँ भी हेल्प हम सब हेल्प आम से करूँ है तो आपण मैंने दयापूर्वक से ग्रुप में जोड़ी हूँ जोटा कि आम आपन को लिंक तो देवी किंतु आपण मैंने मत फोन करूँ जो मैंने भी इंटरेस्टेड फोन करूँ मुझे ग्रुप में जोड़ी देवी सबू PDF आप पाइबे सबू फिजिकल भी आप प्रिपेरेसन केमी करेंगे से पाइबे तो आप फिजिकल और रिटर्न भी तो प्रॉब्लम सॉल्व हो गला तो फ्रेंड आगो को आउ गोटे कथा मुझे कहीदे यहाँ आम विन हो जाऊ ये जो आमर फायरमैन जो एवं पहुँचे से विन हो जाऊ तापर आपण को भाई आपण मान गोटे सरप्राइज दब जोटा आप भाभी नए जमी आप जानते आम SCBC पोस्ट बाहरुनी तो से प्रति आपण को भाई पुणी लड़ आग पुणी लड़ एवं आमर हम तो जमी SCBC रे आमर वैकेंसी रोनी
ଆଗକୁ ଯେତେ ବି ଆସିବ ଜବ୍ ସବୁଥିରେ ଭ୍ୟାକେନ୍ସି ରହିବ। ଏଇଟା ମନେ ରଖନ୍ତୁ, କାହିଁକିନା ଆମେ ପୁଣି ଗୋଟେ କେସ୍ କରିବାକୁ ଯାଉଛେ, ଯେଉଁଟାକି ମୁଁ ଯେବେ କେସ୍ କରିବା ବୋଲି କହିବି ଆପଣମାନେ ରେଡ଼ି ହେଇଯିବେ। ଯେଉଁଟାକି ଆମର ଏସିବିସି 27% କାହିଁକି ଗଭର୍ଣ୍ଣମେଣ୍ଟ ଦେଉନି, ତ ସେଇଠି ପରେ ଆମେ କେସ୍ କରିବା। ତ ସେଇଟା ଏବେ ନ ଛାଡ଼ନ୍ତୁ, ଏବେ ଯେଉଁ ଆମ ଏକ୍ଜାମ୍ ଅଛି ସେଇଟା ପଢ଼ାପଢ଼ି କରନ୍ତୁ, ପୁଣି ଆଗକୁ ଦେବା। ଆଉ ଗୋଟେ କଥା, ଆପଣ ଯଦି ମୋ ଗ୍ରୁପ୍ରେ ଯୋଡ଼ି ହେଇକି ରହିବେ ତ ଆପଣମାନଙ୍କୁ ମୁଁ କଥା ଦେଉଛି IRB OSAP ଯେଉଁ ଜବ୍ ବାହାରିବ ସେଥିରେ ବି କୋଭିଡ଼ ଏଜ୍ ରେଷ୍ଟ୍ରିକ୍ସନ୍ ମାନେ ଯଦି ନ ଦିଏ ତାହେଲେ ମୁଁ ଆପଣଙ୍କ ଭାଇ ସବୁବେଳେ ଆଗରେ ରହିବ। ତ ସେଇଟା ମନେ ରଖନ୍ତୁ, ସେଇଟା କୋଭିଡ଼ ଏଜ୍ ରେଷ୍ଟ୍ରିକ୍ସନ୍ ସେଇଠି ବି ହେବ। ତ ଦୟାପୂର୍ବକ ଆପଣ ମୋ ଯେଉଁ ନୂଆ ଗ୍ରୁପ୍ ହେବ ସେଠି ଯୋଡ଼ି ହେଇକି ରୁହନ୍ତୁ। ଆପଣ IRB OSAP ସବୁଥିରେ ଯୋଡ଼ି ହେଇଯିବେ ହେଲା। ତ ଠିକ୍ ଅଛି ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ଯାହା କରିବା କଥା ଆପଣ କରିବେ, ଆଉ ମୁଁ କ'ଣ କିଛି କହିବିନି। ତ ଠିକ୍ ଅଛି, ମାନେ କୌଣସି ମୁଭମେଣ୍ଟ କୌଣସି ପ୍ରୋବ୍ଲେମ୍ ହୁଏ ତ ଆପଣଙ୍କ ଭାଇ ସବୁବେଳେ ଆପଣଙ୍କ ଆଗ ପଛରେ ସବୁବେଳେ ଅଛି, ତ ସବୁବେଳେ ଆପଣଙ୍କୁ ହେଲ୍ପ କରିବ। ଠିକ୍ ଅଛି ଭାଇ, ଥ୍ୟାଙ୍କ ୟୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ କାହାର କିଛି ଅସୁବିଧା ହେଲେ ତ ମୋତେ ପ୍ଲିଜ୍ କୁହନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ସବୁବେଳେ ରେଡ଼ି ଅଛି। ଥ୍ୟାଙ୍କ ୟୁ।